2024 ସାଧାରଣ ନିର୍ବାଚନ ଆଉ ଦିନ କେତେଟାକୁ ବାକି ରହିଥିବା ବେଳେ ବଡ଼ଜଣା କଂଗ୍ରେସ ଦଳରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଅର୍ଥାତ୍ ନିର୍ବାଚନକୁ ସେମାନେ କିଭଳି ଢଙ୍ଗରେ ପରିଚାଳନା କରିବେ, ନିର୍ବାଚନ ପାଇଁ ସେମାନେ କିଭଳି ଢଙ୍ଗରେ ପ୍ରସ୍ତୁତ ରହିବେ, ତାହାକୁ ନେଇ ବଡ଼ଜଣା ନିର୍ବାଚନ ମଣ୍ଡଳୀର ଗାଙ୍ଗି ମଠରେ ନଙ୍ଗୁଳି ମଠରେ ଆଜି ବୈଠକ ବସିଥିଲା। ତେବେ ଆଜି ଗୋଟିଏ ମଞ୍ଚରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଏବଂ 2019 କଂଗ୍ରେସ ତରଫରୁ ଯିଏ ରହିଥିଲେ ବିଧାନସଭା ନିର୍ବାଚନ ଲଢ଼ୁଥିଲେ, ଉଭୟ ବସିଥିଲେ, ଉଭୟ ଦଳର ନେତୃତ୍ୱ ମଧ୍ୟ ଥିଲେ, କର୍ମୀ ମଧ୍ୟ ଏକଜୁଟ ରହିଥିଲେ। ଶେଷ ଭାବେ ଆଲୋଚନା କରିବା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ନିର୍ବାଚନ ପାଇଁ ଅଜୟ କୁମାର ସାମଲ କେତେଦୂର ପ୍ରସ୍ତୁତ? ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତୀୟ ଜାତୀୟ କଂଗ୍ରେସ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, ଆଜି ମଧ୍ୟ ପ୍ରସ୍ତୁତ। ନିର୍ବାଚନ ପୂର୍ବରୁ ଦେଖାଗଲା ଯିଏ କଂଗ୍ରେସର ନେତୃତ୍ୱ ନେଉଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଏହି ନିର୍ବାଚନ ମଣ୍ଡଳୀର ଯିଏ ରହିଥିଲେ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ ଦଳ ଛାଡ଼ିଲେ, ଯାହା କଂଗ୍ରେସ କର୍ମୀଙ୍କ ଲାଗି ମାନସିକ ସ୍ତରରେ ରହିଥିଲା ଏକ ଶକ୍ତ ଆଘାତ। ଏହା ଆଗାମୀ ଦିନରେ ରାଜନୈତିକ ସ୍ତରରେ କେତେ ପ୍ରଭାବ ପକାଇବ? କେଉଁ ନେତା ଦଳ ଛାଡ଼ିଲେ ଦଳ ଉପରେ ତାର ପ୍ରଭାବ ପଡ଼େ ନା। କଂଗ୍ରେସ ଦଳ ପାଖରେ ଏ ଉଦାହରଣ ନୂଆ ନୁହେଁ। ଅତୀତରେ କଂଗ୍ରେସ ଅନେକ କଥା ଦେଖିଛି, ଆଜି ମଧ୍ୟ ଦେଖୁଛି, ଆର କୌଣସି ପ୍ରଭାବ ପଡ଼ିବନି। ଭାଷଣ ମଝିରେ ଆପଣ କହୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଓଡ଼ିଶା ଆସିଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଚଳିତ ଥର ଆମେ ଯଦି ନିର୍ବାଚନ ଲଢ଼ିବା ହୁଏତ ଆଗାମୀ ଦିନରେ ଆଉ ନିର୍ବାଚନ ଲଢ଼ିବା ସମ୍ଭବପର ହେବ ନାହିଁ। ଏହାର ପ୍ରକୃତ ଅର୍ଥ କ'ଣ, ଏ କଥାର ତାତ୍ପର୍ଯ୍ୟ କ'ଣ, ଯାହା ବଡ଼ଚଣାର ପ୍ରତ୍ୟେକଟି ଜନସାଧାରଣ ବୁଝିବା ଦରକାର? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏକ ଏକଛତ୍ରବାଦୀ ସରକାର, ଏକ ଅହଙ୍କାରୀ ସରକାର। ଗଣତନ୍ତ୍ରରେ କେବଳ ଯେ ଶାସକ ଦଳ ହେଉଛି ସର୍ବସ୍ୱ ଏ କଥା ନୁହଁ, ବିରୋଧୀ ଦଳର ମଧ୍ୟ ଯଥେଷ୍ଟ ଭୂମିକା ଅଛି। ବିରୋଧୀ ଦଳର ମୁଖ୍ୟ ଲୋକମାନଙ୍କୁ ଟାର୍ଗେଟ୍ କରାଯାଉଛି, ତାଙ୍କୁ ଇଡି ସିବିଆଇର ଧମକ ଦିଆଯାଉଛି, ଇଡି ରେଡ୍ କରି ଦିଆଯାଉଛି। 2 ଜଣ ନିର୍ବାଚିତ ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇ କଷ୍ଟଡି ଭିତରେ ରଖାଯାଇଛି। ଯଦି ଏ କଥା ଦେଖାଯାଏ ସରକାର ଗଣତନ୍ତ୍ରର ସରକାର ନୁହଁ, ଏହା ହେଉଛି ଏକଛତ୍ରବାଦର ସରକାର। ତେଣୁ ଯଦି ଏକଛତ୍ରବାଦ ସରକାରକୁ ଲୋକ ପୁନର୍ବାର ପ୍ରୋତ୍ସାହନ ଦେବେ ତାହେଲେ ଏକଛତ୍ରବାଦ ରାଜତନ୍ତ୍ରରେ ହିଁ ପରିଣତ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିଲି ପ୍ରାୟତଃ ଯଦି ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୁନର୍ବାର କ୍ଷମତାକୁ ଆସେ ତାହେଲେ ଆଉ ଭାରତ ବର୍ଷରେ ନିର୍ବାଚନ ହେବ ନାହିଁ। ଶେଷ ପ୍ରଶ୍ନ ରହିବ, ବଡ଼ଚଣାର ସମସ୍ତ ଜନସାଧାରଣ ତଥା ଚଳିତ ଥର ପାଇଁ ସାଧାରଣ ନିର୍ବାଚନରେ ଯେଉଁ ନୂତନ ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବା ଲାଗି ଯିବେ, ଅର୍ଥାତ୍ ସେମାନେ ପ୍ରଥମ କରି ଏଥର ଭୋଟ ଦେବେ, ଜଣେ ସାଧାରଣ ଜନତା ପ୍ରଥମେ, ତାପରେ ଆପଣ ନେତା। ତ ଆଜିର ଏ ବୈଠକରୁ ମୋଟାମୋଟି ଭାବେ ସେମାନଙ୍କୁ କ'ଣ ବାର୍ତ୍ତା ରଖିବେ? ଦେଖ, ମୁଁ ଏଇ ଭାଷଣ ପ୍ରସଙ୍ଗରେ କହିଲି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଥମ କରି ସମସ୍ତ ରାଜନୈତିକ ଦଳରୁ ଗୋଟାଏ ପାଦ ଆଗକୁ ଯାଇ ଗ୍ୟାରେଣ୍ଟି ଗୁଡ଼ିଏ ଦେଇଛି। ସେ ଗ୍ୟାରେଣ୍ଟିରେ ହେଉଛି ଯେ ବେକାର ରହିବେ ନାହିଁ, ଯଦି ବେକାର ରହିବେ 3000 ଟଙ୍କା ଭତ୍ତା ମିଳିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରାଯିବ। ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଯେଉଁ 1000 ଟଙ୍କା ପାଉଛନ୍ତି ସେମାନେ 2000 ଟଙ୍କା ପାଇବେ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ସରକାରୀ ଚାକିରିଆ ହୁଅନ୍ତୁ, ସେ ଇନକମ୍ ଟ୍ୟାକ୍ସ ପେଇ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯିବ। କୃଷି ଋଣକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରି ଦିଆଯିବ ଏବଂ ନିଯୁକ୍ତି ଦିଆଯିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପ୍ରତ୍ୟେକ ପରିବାରର ମହିଳାଙ୍କୁ 3000 ଟଙ୍କା ଦିଆଯିବ। ଏତିକି କଥା ଯଦି ଲୋକଙ୍କ ପାଖରେ ପହଞ୍ଚେ, ଏଥିରେ ମହିଳାଙ୍କ ପାଇଁ ଅଛି, ଯୁବକଙ୍କ ପାଇଁ ଅଛି, କୃଷକମାନଙ୍କ ପାଇଁ ଅଛି, ଶ୍ରମିକମାନଙ୍କ ପାଇଁ ଅଛି, ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଦେଲା ଭଳି କଂଗ୍ରେସ ଦଳ ଏକ ଗ୍ୟାରେଣ୍ଟି ଦେଇଛି। ଗ୍ୟାରେଣ୍ଟି ଏଟା କିଏ କହୁନି, ଆମର ଗ୍ୟାରେଣ୍ଟି କାହା ନାଁରେ, ଆମର ହେଉଛି ରାଜନୈତିକ ଦଳ କଂଗ୍ରେସ ଦଳ ଗ୍ୟାରେଣ୍ଟି ଦେଇଛି, କୌଣସି ବ୍ୟକ୍ତି ବିଶେଷ ନୁହଁ। ତେଣୁ ଆମେ ମଧ୍ୟ ଅତୀତରେ କଥା ମନେ ରଖିଥା, ଆମର ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ କର୍ଣ୍ଣାଟକା ଏ 4 ଜାଗାରେ ଆମେ ଯାହା ଦେଇଥିଲୁ ନିର୍ବାଚନ ଇସ୍ତାହାରରେ ଆମର ଯାହା ଥିଲା ତାକୁ ଯେଉଁ ସମୟ ସୀମା ଦିଆଯାଇଥିଲା, ଆଜି ବି ବିରୋଧୀ ଦଳ ସ୍ୱୀକାର କରନ୍ତି ଯେ
ସେ ନିର୍ବାଚନ ପ୍ରତିଶ୍ରୁତିଗୁଡ଼ିକ ପୂରଣ ହୋଇଛି। ତେଣୁ ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ଏଥିରେ ବାର୍ତ୍ତା ରହିଛି। ଏ ବାର୍ତ୍ତା ସମସ୍ତ କଂଗ୍ରେସ କର୍ମୀମାନେ ସମସ୍ତଙ୍କ ଘରେ ନେଇ ପହଞ୍ଚାଇବେ। ନିଶ୍ଚିତ ଭାବରେ କଂଗ୍ରେସ ବଡ଼ଚଣାରେ ଆଦୃତ ହେବ। প্রত্যক্ষ ভাবে নহলে মধ্য পরোক্ষে কংগ্রেস নেতা ইন্ডিকেট কলে যে বাস্তবিক আগামী দিনের দেখা বাকি রহলা বড়চଣାর মোদি গ্যারেন্টি বনাম কংগ্রেস গ্যারেন্টি এ ভিতরে কেউ রাজনৈতিক দল কেতে ফায়দা উঠাউছি তাহা নির্বাচনের দিন কেতোটি পরে বা অর্থাৎ ফলাফল ঘোষণা দিনক দেখা বাকি রহিলা। ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.astnews.in ଲଗ୍ଇନ୍ କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।